ରାଜ୍ୟରେ ବର୍ତ୍ତମାନ ଶୀତର ପ୍ରକୋପ ଧୀରେ ଧୀରେ କମିବାରେ ଲାଗୁଥିବା ବେଳେ ପୁଣି ଏକ ଗୁରୁଚାପ ଏବେ ଓଡ଼ିଶାର ଉପକୂଳସ୍ଥ ବଙ୍ଗୋପସାଗରରେ ସକ୍ରିୟ ରହିଛି। ଫଳରେ ଉପକୂଳ ଜିଲ୍ଲା ତଥା ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରୁଛି। ଏହାର ପ୍ରଭାବରେ ମୁଖ୍ୟତଃ ଉପକୂଳ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଗୁରୁଚାପ ବଳୟ ଯୋଗୁଁ ମଝିରେ ମଝିରେ ଆକାଶ ମେଘୁଆ ରହିବା ସହ ବର୍ଷାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଭ୍ୟନ୍ତରୀଣ ଉପକୂଳ ରାଜ୍ୟଗୁଡ଼ିକରେ କୁହୁଡ଼ି ରହିବା ସମ୍ଭାବନା ଥିବା ବେଳେ ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଗୁରୁଚାପ ବଳୟର ପ୍ରଭାବ ରହିବ। ଫେବୃଆରୀ 22 କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଆଦି ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ପୂର୍ବ ଉପକୂଳ ଓଡ଼ିଶାରେ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଥିବା ଉଷ୍ଣ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରୁଥିବାରୁ ପ୍ରାୟ ଅଞ୍ଚଳରେ ରାତି ତାପମାତ୍ରା ବୃଦ୍ଧି ପାଇଛି। କେତେକ ସ୍ଥାନରେ 34 ଡିଗ୍ରୀ ସେଲସିୟସ୍ ମଧ୍ୟ ରହିଛି। କୌଣସି ନିର୍ଦ୍ଦିଷ୍ଟ ପାଣିପାଗ ନିୟାମକ ନାହିଁ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିଥିଲା। ରାଜ୍ୟରେ ସର୍ବାଧିକ ତାପମାତ୍ରା 35 କିମ୍ବା ତାଠାରୁ ଅଧିକ ରହିଥିଲା। ଭବାନୀପାଟଣାରେ ସର୍ବାଧିକ ତାପମାତ୍ରା 35.4 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେହିଭଳି ପୁରୀରେ ରାତି ତାପମାତ୍ରା ସର୍ବାଧିକ 24.8 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଏହାଛଡ଼ା ରାଜ୍ୟରେ ଅଧିକାଂଶ ସ୍ଥାନରେ ତାପମାତ୍ରା 34 ଡିଗ୍ରୀ ସେଲସିୟସ୍ ମଧ୍ୟ ରହିଛି। ଏବେ ବର୍ତ୍ତମାନ ରାଜ୍ୟ ପାଇଁ କୌଣସି ନିର୍ଦ୍ଦିଷ୍ଟ ପାଣିପାଗ ନିୟାମକ ନାହିଁ। ଫେବୃଆରୀ 23 ଓ 24 ବେଳକୁ ପୂର୍ବ ଉପକୂଳରେ କେତେକ ଜିଲ୍ଲାରେ ବର୍ଷା ଆଶଙ୍କା କରାଯାଉଛି। ଜାତୀୟ ପାଣିପାଗ କେନ୍ଦ୍ର ମୁତାବକ ପଶ୍ଚିମବଙ୍ଗରେ ବର୍ଷାର ପ୍ରଭାବ ଓଡ଼ିଶା ଉପରେ ବି ପଡ଼ୁଛି। ବିଶେଷ କରି ଉତ୍ତର ଓଡ଼ିଶା ଉପରେ ଏହାର ପ୍ରଭାବ ରହୁଛି। ଫେବୃଆରୀ 22 ସୁଦ୍ଧା ଏଠାରେ ବର୍ଷା ହେବା ସହ ପବନର ବେଗ 40ରୁ 50 କିମି ପ୍ରତି ଘଣ୍ଟା ରହିପାରେ। କେତେକ ସ୍ଥାନରେ ବଜ୍ରପାତର ଆଶଙ୍କା ମଧ୍ୟ ରହିଛି। ଗତ କିଛି ଦିନ ମଧ୍ୟରେ ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇଛି। ସକାଳେ ହାଲୁକା କୁହୁଡ଼ି ରହୁଥିବା ବେଳେ ଦିନ ବଢ଼ିବା ସହ ତାପମାତ୍ରାରେ ମଧ୍ୟ ବୃଦ୍ଧି ଘଟୁଛି। ଏହାରି ମଧ୍ୟରେ ଅସ୍ୱାଭାବିକ ଭାବରେ ବର୍ଷା ଆଶଙ୍କା କରାଯାଉଛି।